ଦେଖନ୍ତୁ, ଆଜି ଅଛି ଆପଣମାନଙ୍କ ପାଇଁ ଏମ୍ପ୍ଲୋଇ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ESIC ବନ୍ଧୁରେ ବହୁତ ଗୁଡ଼ିଏ ପଦବୀ ଖାଲି ପଡ଼ିଛି। ତାପରେ ଏଠି ଆପଣଙ୍କ ଅଛି ଡିପ୍ଲୋମା ପାଇଁ ଅଛି, ସିଭିଲ୍ ଏବଂ ଇଲେକ୍ଟ୍ରିକାଲ୍ ପାଇଁ ବି ମଧ୍ୟ ଅଛି। କେମିତି ଆପ୍ଲାଏ କରିବେ, କ'ଣ ଇଲିଜିବିଲିଟି ରହିବ, ସବୁକିଛି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଙ୍ଗ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ କଥା, ଯେଉଁମାନେ ମୋର ଆପ୍ସ ଡାଉନଲୋଡ଼୍ କରିନାହାନ୍ତି ଜବ୍ ଆପ୍ସ, ଆପଣ ପ୍ଲେ ଷ୍ଟୋର୍ ଯାଆନ୍ତୁ, ବ୍ୟାଙ୍କିଙ୍ଗ ୱିଥ୍ ରଜତ ସର୍ଚ୍ଚ କରନ୍ତୁ, କଲାପରେ BWR ଆପ୍ସ ଆସିବ, ତାକୁ ଇନଷ୍ଟଲ୍ କରନ୍ତୁ। କଲାପରେ ଦେଖନ୍ତୁ, ଯେକୌଣସି ଜବ୍ ହେଉ ଆପଣ ଗୋଟିଏ ଜାଗାରେ ହିଁ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏ ଜବ୍ର କ'ଣ ରହିଛି ଇଲିଜିବିଲିଟି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଲେଖିଛି ଏମ୍ପ୍ଲୋଇଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍। ଏଠି ଆପଣ ଅଛି ରିକ୍ରୁଟମେଣ୍ଟ ଅଫ୍ ଜୁନିୟର୍ ଇଞ୍ଜିନିୟର୍ ସିଭିଲ୍ ଆଣ୍ଡ ଇଲେକ୍ଟ୍ରିକାଲ୍। ବନ୍ଧୁ, ଆଉ ଗୋଟେ କଥା କହୁଛି, ବହୁତ ଲେଟ୍ ହୋଇଗଲା ମୁଁ ସାୟଦ ଏଇଟା ପୋଷ୍ଟ କରିବାରେ, ଫିର୍ ବି ଆପଣଙ୍କ ପାଇଁ ଡେଟ୍ ଅଛି। ଦେଖନ୍ତୁ, ମେନ୍ସନ୍ କରୁଛି ଜୁନିୟର୍ ଇଞ୍ଜିନିୟର୍ ସିଭିଲ୍ ପାଇଁ ଅଛି ଆପଣଙ୍କର ମୋଟ ଉପରେ 52 ପଦବୀ, ଏବଂ ଜୁନିୟର୍ ଇଞ୍ଜିନିୟର୍ ଇଲେକ୍ଟ୍ରିକାଲ୍ ପାଇଁ ଅଛି ଆପଣଙ୍କର 37 ପଦବୀ। ଏଠି ଆପଣଙ୍କ ଡେଟ୍ ଷ୍ଟାର୍ଟିଂ ହୋଇଥିଲା 16/11, 15/12 ଯାଏଁ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍। ମନେ କରନ୍ତୁ ଆପଣ 15/12 ଆଉ 3 ଅଛି ଆପ୍ଲାଏ କରିପାରିବେ ଅନଲାଇନ୍, ବଟ୍ ଆପଣ ପେମେଣ୍ଟ କରିପାରିବେ 18/12 ଯାଏଁ। ଆପଣ ପେମେଣ୍ଟ କରିବାକୁ ଟାଇମ୍ ଅଛି 18/12 ଯାଏଁ, ଏବଂ ଆପ୍ଲାଏ ଅନଲାଇନ୍ ପାଇଁ ଟାଇମ୍ ଅଛି 15/12 ଯାଏଁ। ଦେଖନ୍ତୁ, ଏଠି ଆପଣଙ୍କ ମନ୍ଥଲି ପାଇବେ 35,400 ପର୍ ମନ୍ଥ ପାଇବେ। ଏଜ୍ କହୁଛି ଆପଣ ମ୍ୟାକ୍ସିମମ୍ ଦରକାର 30 ଦରକାର। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ମେନ୍ସନ୍ କରିଛି, ଡିପ୍ଲୋମା ଡିଗ୍ରୀ ଇନ୍ ସିଭିଲ୍ ବା ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂ ଆପଣ କରିଥିଲେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କ 2 ଏକ୍ସପେରିଏନ୍ସ ଥିବା ଦରକାର, ପ୍ରଫେସନାଲ୍ ଏକ୍ସପେରିଏନ୍ସ ଥିବା ଦରକାର। ଆପ୍ଲିକେସନ୍ ଫି ଯେଉଁମାନେ ଅଲ୍ କାଟାଗୋରି ପାଇଁ ରହିବ 500 ଏବଂ ଯେଉଁମାନେ SC/ST ମାନଙ୍କ ପାଇଁ ରହିବ 250। ଅନଲାଇନ୍ କେବଳ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ଲାଷ୍ଟ ଡେଟ୍ ହେଉଛି 15 ରଖିଛି ଲାଷ୍ଟ ଡେଟ୍, ଆଉ ପେମେଣ୍ଟ କରିବା ଲାଷ୍ଟ ଡେଟ୍ ହେଉଛି 18/18। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଆପ୍ଲାଏ କରିବ www.esic.nic.in। ଏଇଟା ଗଲାପରେ ହୋମ୍ ପେଜ୍ ଯିବେ, ରିକ୍ରୁଟମେଣ୍ଟ କ୍ଲିକ୍ କରିବେ, ଆପ୍ଲାଏ ଅନଲାଇନ୍ ରିକ୍ରୁଟମେଣ୍ଟ ପୋଷ୍ଟ ଅଫ୍ ଜୁନିୟର୍ ଇଞ୍ଜିନିୟର୍ ସିଭିଲ୍ ଇଲେକ୍ଟ୍ରିକାଲ୍ କ୍ଲିକ୍ କଲେ। କଲାପରେ ଆପଣ ଟୋଟାଲ୍ Part 1, Part 2 ଫିଲ୍ଅପ୍ କରି ଦେନ୍ ପେମେଣ୍ଟ କରିବେ ଅନଲାଇନ୍ ମାଧ୍ୟମରେ। ଏଠି ଫଟୋଗ୍ରାଫ୍ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଥମ୍ ଏବଂ ସିଗ୍ନେଚର୍ ଆପଣ ସ୍କାନିଂ କରି ମଧ୍ୟ ଅପଲୋଡ଼୍ କରିବେ ବ୍ଲୁ ଏବଂ ବ୍ଲାକ୍ ଇଙ୍କ୍ରେ। ଏଠି ମେନ୍ସନ୍ କରିଛି କ'ଣ କ'ଣ ରହିବ, ଫଟୋ କେତେ KB କେତେ KB ରହିବ। ଫଟୋ ରହିବ ଆପଣଙ୍କର 20-100 KB, ଲେଫ୍ଟ ଥମ୍ ରହିବ 20-100 KB, ଏବଂ ସିଗ୍ନେଚର୍ ମଧ୍ୟ ରହିବ ଆପଣଙ୍କର 20-100 KB ଭିତରେ। ଦେଖନ୍ତୁ, ଏକ୍ଜାମ୍ କ'ଣ ରହିବ, Paper 1 ଆପଣ ରହିବ, ଜେନେରାଲ୍ ଇଣ୍ଟେଲିଜେନ୍ସ ବା ରିଜନିଂ ରହିବ ଆପଣଙ୍କର 50-50, 100 ରହିବ, ଏବଂ ଆପଣ ଜେନେରାଲ୍ ଆୱାରନେସ୍ ରହିବ 50 ମୋଡ଼ କହୁଛି, ଜେନେରାଲ୍ ଇଣ୍ଟେଲିଜେନ୍ସ ବା ରିଜନିଂ 50 ଏବଂ GK ଆପଣ ରହିବ 50, ଏବଂ Paper 2 ରହିବ ଅବଜେକ୍ଟିଭ୍ ଟାଇପ୍ ରହିବ, ଜେନେରାଲ୍ ଇଞ୍ଜିନିୟରିଂ ସିଭିଲ୍ ଓ ଇଲେକ୍ଟ୍ରିକାଲ୍ ପାଇଁ 100 ରହିବ। ଏଠି ସିଲାବସ୍ ମେନ୍ସନ୍ କରୁଛି କେଉଁ କେଉଁ ଚାପ୍ଟର୍ ସବୁ କ'ଣ କ'ଣ ଆସିବ, ସବଜେକ୍ଟ ବେଟର୍ ଆପଣଙ୍କ PDF ଡାଉନଲୋଡ଼୍ କରିଦେବି, ଆପଣଙ୍କୁ ମୁଁ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଡିଟେଲ୍ ଦେଖିଦେବେ କ'ଣ କ'ଣ ଅଛି ସବୁ ସିଲାବସ୍, କ'ଣ କ'ଣ ଚାପ୍ଟର୍ କେତେ ସବୁ କ'ଣ ଆସିବ। ବାକି ଯାହା ବି ରହିଲା ଆପଣଙ୍କ ଡାଉଟ୍ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।